নমস্কার বন্ধুগণ, এ চিন্ময় কুমার দাস আপনার স্বাগত করছি এই চ্যানেল কু জয় জগন্নাথ। আসন্তু বন্ধুগণ, আজ আমি আলোচনা করিবা অস্রপাকু ন মারিকি কেমতি প্রাকৃতিক উপায়ে তাকে ঘরু তড়িবা, সে কিভাবে ভাবে আউ আসিব না, যে জায়গায় অস্রপা সব বসা বাঁধুচি, ভিড় জমাউচি, নাটক করুচি, লুগাপটা চেরি দেউচি, নাকি সে স্থান মানুষ যেমতি আউ আসব না। তবে তিনোটি প্রাকৃতিক উপায় আমি অবলম্বন করিবা। প্রথমে আমি তেজপত্র ব্যবহার করিবা, যে যে স্থানরে অসরপা মানে ভিড় জমাউচন্তি, তাঙ্কর আস্থান জমাউচন্তি, সে স্থানরে আমি তেজপত্র কিছু পকাই দেবা, ঠিক আছে। দ্বিতীয় উপায়, বোরিক এসিড, চিনি এবং অটার ব্যবহার করিবা। আউথরে শুনে নিয়ন্তু, বোরিক এসিড, চিনি এবং অটা। বোরিক এসিড নেওয়া 2 চামচ, চিনি নেওয়া 1 চামচ এবং অটা নেওয়া 2 চামচ। ଏହାକୁ ପାଣି ପକାଇକିରି ତାକୁ ହାତରେ ହଉ ବା ଚାମୁଚ ମାଧ୍ୟମରେ ହଉ, ଚାମୁଚ ଦ୍ୱାରା ହଉ, ତାକୁ ଦଳି ଦେଇକିରି କ'ଣ କରିବା, ଛୋଟିଆ ଛୋଟିଆ ଗୋଲା କରିଦେବା। ସେ ଟିକିଏ ନରମ ନରମ ଥିବ, ମାନେ ଟିକିଏ ପାଣିଆ ପାଣିଆ ଥିବ, ବେଶୀ ଟାଣ କରିବା ନାହିଁ। ଏବଂ ତାକୁ କ'ଣ କରିବା ନା, ଚାପି ଦେଇକିରି ରଖିବା ସର୍ଫେସ୍ ବା ଭୂମିରେ, ଯେଉଁ ଯେଉଁ ସ୍ଥାନମାନଙ୍କରେ ସବୁ ଅସରପାମାନଙ୍କର ନୃତ୍ୟନାଟିକା ଚାଲିଛି ସବୁଦିନ, ସେସବୁ ସ୍ଥାନମାନଙ୍କରେ ଆମେ ଅଠା ଭଳିଆ ତ ସେଟା ହେଇଥିବ, ତାକୁ ଚିପକେଇ ଦେବା, ମାନେ ଚୁଇଙ୍ଗମ ଭଳିଆ ଲଗାଇ ଦେବା। ସେ ସ୍ଥାନ ଲଗେଇ ରଖିବା ମାସ 2 ମାସ ପର୍ଯ୍ୟନ୍ତ ତାକୁ ଆମେ ରଖିପାରିବା। ସେଇଟା ଆସ୍ତେ ଆସ୍ତେ ଶୁଖିଗଲେ ଟାଣ ହେଇଯିବ, ଆମେ ତାକୁ କାଢ଼ିବା ନାହିଁ, ଠିକ୍ ଅଛି। ଆମେ ଯେଉଁ ସଫାସଫି କରୁଛେ, ବିଭିନ୍ନ ଜାଗା ଧଡ଼ାଧଡ଼ି କରୁଛେ, କିନ୍ତୁ ସେ ସେମିତି ଲାଖିକିରି ଥିବ, ତାକୁ ଆମେ କାଢ଼ିବା ନାହିଁ। ତ ସେ ବାସ୍ନାରେ ଅସରପା ଆସିବେ ନାହିଁ, ଯଦି ଆସିବେ ତାହେଲେ ମରିଯିବାର ସମ୍ଭାବନା ଅଛି। ତ ଇଏ ଥିଲା ଦ୍ୱିତୀୟ ଉପାୟ। ଏବେ ଆଲୋଚନା କରିବା ତୃତୀୟ ଉପାୟ। ଏଥିରେ ବ୍ୟବହାର କରିବା ଆମେ କର୍ପୂର ଆଉ ଧୂପକାଠି ଗୁଣ୍ଡ, ଠିକ୍ ଅଛି। ଆମେ କିଛି ଶୁଦ୍ଧ କର୍ପୂର ନେବା, କର୍ପୂର ଗୁଣ୍ଡ ଆଉ କିଛି ଧୂପକାଠି ଗୁଣ୍ଡ ନେବା। ଧୂପକାଠି ଗୁଣ୍ଡ କେଉଁଠୁ ନେବା, ମାର୍କେଟରେ ବିକ୍ରି ହେଉଛି କି ନାହିଁ, ବିକ୍ରି ନହେଲେ ବି ଆମେ ଧୂପକାଠିରୁ ଖୋଳବା ଛଡ଼େଇ ଦେବା, ସେ ଗୁଣ୍ଡ ହେଇଗଲା, ତାକୁ ଛେଚି ଦେବା ଭଲକିରି ଆମ ଦସ୍ତାରେ, ଠିକ୍ ଅଛି। କର୍ପୂର ସେମିତି ଛେଚି ଦେବା ଭଲକିରି ଆମ ଦସ୍ତାରେ, ଛେଚିକି ତାକୁ ଗୁଣ୍ଡ କରିଦେବା। ତାକୁ ଗୁଣ୍ଡ କରି ଗୋଟେ ଅଧ ଗ୍ଲାସ୍ ପାଣି ଆମେ ନେବା ଗ୍ଲାସ୍ରେ, ତା ଦେହରେ ପକାଇଦେବା, ତାକୁ ଘଣ୍ଟାଏ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା, ସେ ତା'ର ଭିଜିବ। ତାପରେ ତାକୁ ଟିକେ ଘଣ୍ଟି ଦେଇକି ଚାମୁଚରେ ତାକୁ ଛାଣିଦେବା, ହେଲା। ଛାଣି ସାରିଲା ପରେ ସେ ଯେଉଁ ପାଣି ରହିଲା, ତାକୁ ଆମେ ଗୋଟେ ତୁଳା, ବିଭିନ୍ନ ତୁଳା ଗୋଲା କରିକି ସେ ପାଣିରେ ବୁଡ଼େଇକିରି ସେଇ ତୁଳାକୁ ଆମେ ରଖିବା, ଯେଉଁଠି ଯେଉଁଠି ସବୁ ଆସ୍ଥାନ ମାଟି ବସିଛନ୍ତି ଆମର ସ୍ୱରୂପା ମାନେ, ସେଇ ସ୍ଥାନରେ ସବୁ ଥୋଇଦେବା। ଥୋଇଦେଲେ ସେଇ ବାସ୍ନାରେ, ବାସ୍ନା ତ ଆମକୁ ହେବ, ତାଙ୍କୁ କିନ୍ତୁ ଦୁର୍ଗନ୍ଧ ହେବ, କାରଣ କର୍ପୂର ଧୂପକାଠି ପଡ଼ିଲା, ବାସ୍ନା ଆମକୁ ନିଶ୍ଚୟ ହେବ, ଗରମ ହେବ ପିଇବା ନିଶ୍ଚୟ, କିନ୍ତୁ ସେମାନଙ୍କୁ ଦୁର୍ଗନ୍ଧ ହେବ, ସେ ବାସ୍ନାରେ ଆଉ ଆସିବେ ନାହିଁ। ତ ବନ୍ଧୁଗଣ, ଅସରପା ତ ଘରେ ଘରେ ଅଛି, ତେଣୁ ମେସେଜ୍ ଯେମିତି ଘରେ ଘରେ ପହଞ୍ଚିବା ଦରକାର, ତେଣୁ ଖାଲି ଶୁଣିକି ରହିବା ନାହିଁ, ଆମର ବନ୍ଧୁବାନ୍ଧବ ପ୍ରିୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ନିଶ୍ଚୟ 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 କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।